केन्द्रापड़ा जिला चांदोल रे बेआईन गोरु चोरा चालाण चोरा चालाण करिबा समय रे खमल छक निकट रे एक गोरु बोझै ट्रक रो 32 गोटी गाई सहित दुई जन को अटक कला चांदोल फुंडी पुलिस। घटना मुताबक आज कटक चांदवाली रोड रे एक ट्रक रे गोरु चालाण रो खबर चांदोल फांडी अधिकारी जानिबा को पाइथिले। ପରେ ବଜରଙ୍ଗ ଦଳ ଏକ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସମସ୍ତ ଗୋରୁଙ୍କୁ ଗାଡ଼ିରୁ ଓହ୍ଲାଇ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ହେଲେ ସାଧାରଣରେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ଏଭଳି ଘଟଣା ଆଜି ନୁହେଁ, ଏମିତି ବହୁତ ବାର ଘଟୁଛି, ହେଲେ କାହିଁକି କ'ଣ ପାଇଁ ଏଭଳି ଗୋ ଚାଳନ ହେଉଛି? କ'ଣ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ ନାହିଁ? ଯେଉଁମାନେ ଏହିଭଳି ଗୋ ଚାଳନରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଉଠୁଛି। କେନ୍ଦ୍ରାପଡ଼ାରୁ ଶିବ ପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।